ନିଶାର ଇନ୍ଦୁକୁ ଯେବେ ମୁଁ ଚାହୁଁଛି, ଲପନ ତୋହର ଆଖିକୁ ଦିଶୁଛି। ଦୁଃଖ ବିଭାବରୀ ଅନ୍ତ ଅପେକ୍ଷାରେ ଅଭିମାନ କରି ମନ ମୋ ବସିଛି। ବଢ଼ିଯାଏ ମୋର ହୃଦୟର ବ୍ୟଥା, ଶୁଣଇ ମୁଁ ଯେବେ ମୋର ମନ କଥା। ଦେଖି ଛବି ତାର ଚିତ୍ର ଆଙ୍କେ ବସି, ବୁଝାଇ ମନକୁ ଭାଙ୍ଗି କରି ମଥା। ନୁହେଁ ଚିତ୍ରକର ନୁହେଁ ଯାଦୁଗର, ଅତୀତ ସ୍ମୃତିର ନୁହେଁ କାରିଗର। ହୃଦୟ ବେଦନା କ୍ଷଣିକେ ଭରନ୍ତି, ଯଦି ହୋଇଥାନ୍ତି ମନ ସରକାର। ଏ ରାତି ଲାଗଇ ବେଦନାର ରାତି, ଦୁଃଖର ସାୟକେ ଫୁଟିଯାଏ ଛାତି। ଶୀତାଂଶୁର ଏହି ଶୀତଳ ଜ୍ୟୋତ୍ସ୍ନାରେ ବଢ଼ିଯାଏ ମୋର ହୃଦୟର ତାତି। ଶୂନ୍ୟ ଆକାଶଟା ପଚାରେ ଆଖିକୁ, ଚାହିଁ ଉପରକୁ ଖୋଜୁ ତୁ କାହାକୁ। ଆଖି ହସି କୁହେ ଖୋଜେ ଆପଣାକୁ, କରିକି ବାହାନା ବୁଝାଏ ମନକୁ।